ତାତିଲେ ସାମ୍ବାଦିକ ଯାହାକି କେନ୍ଦ୍ରାପଡ଼ାରେ ମହିଳା କନେଷ୍ଟବଳଙ୍କର ଦିନ ଦୁଇପହରରେ ସାମ୍ବାଦିକ ବନ୍ଧୁଙ୍କୁ ମାଡ଼ ମାରିବା ଘଟଣା ହେଉ ଓ ଏହାର ପ୍ରତିବାଦରେ ଆଜି ଚଣ୍ଡିଖୋଲ ଛକରେ ପ୍ରେସ୍ ଫୋରମ୍ ତରଫରୁ ସାମ୍ବାଦିକମାନେ ଏକତ୍ରିତ ହୋଇଛନ୍ତି ଓ ଅନେକ ଦାବି ବି ମଧ୍ୟ ରଖିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା ରହିଛନ୍ତି ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କ'ଣ ମୁଖ୍ୟତଃ ଦାବି ରହିଛି କେନ୍ଦ୍ରାପଡ଼ା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ବନ୍ଧୁଗଣ, ସର୍ବସାଧାରଣ ସ୍ଥାନରେ ଜଣେ ନାଗରିକକୁ ଆଉ ଜଣେ କେହି ଆକ୍ରମଣ କଲେ ମାଡ଼ ମାଇଲେ ଦଫା ଅଛି, ଭାରତୀୟ ପିଙ୍ଗଳ କୋଳ ଆଇନରେ ଦଫା ଅଛି। କେନ୍ଦ୍ରାପଡ଼ାରେ ଜଣେ ସାମ୍ବାଦିକ ମାରିବା କଥା କୁହାଯାଉଛି, ଧରନ୍ତୁ ସେ ଜଣେ ସାମ୍ବାଦିକ ନୁହନ୍ତି, ଜଣେ ନାଗରିକ। ସେ ନାଗରିକକୁ ସର୍ବସାଧାରଣଙ୍କ ଉପସ୍ଥିତିରେ ଜଣେ ପୋଲିସ କନେଷ୍ଟବଳ, ପୁଣି ମହିଳା କନେଷ୍ଟବଳ ତାକୁ ମାଡ଼ ମାରୁଛନ୍ତି ସର୍ବସମ୍ମୁଖରେ। ତାକୁ ଦେଖିଲା ପରେ ଆମକୁ ଲଜ୍ଜା ଲାଗୁଛି ଯେ ଭାରତୀୟ ପିଙ୍ଗଳ କୋଡ଼ ସେଠି ବୋଧେ ବନ୍ଧା ପଡ଼ିଯାଇଛି, ଭାରତୀୟ ପିଙ୍ଗଳ କୋଡ଼ ତାଙ୍କ ବିରୁଦ୍ଧରେ ଲାଗୁନି ଆଜି ଯାକେ। ପୁଣି ସବୁ ମହଲର ଜନସାଧାରଣ ସାମ୍ବାଦିକମାନେ ଆଜି ମଧ୍ୟ ଆନ୍ଦୋଳନ କରୁଛନ୍ତି, ଦାବିପତ୍ର ଦେଉଛନ୍ତି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଯାହା ହେଇଛି ଭୁଲ ହେଇଛି, ଗଣତନ୍ତ୍ରରେ ସର୍ବସାଧାରଣଙ୍କ ସ୍ୱର ହେଉଛି ମଜବୁତ ସ୍ୱର, ତେଣୁ ଲୋକେ କହିଲାବେଳେ ତାକୁ ମଧ୍ୟ କେହି ସରକାର ଭୃକ୍ଷେପ କରୁନାହିଁ। ତେଣୁ ଏହା ଏକ ନିନ୍ଦନୀୟ ଘଟଣା। ଆମେ ବଡ଼ଚଣା ପ୍ରେସ୍ ଫୋରମ ତରଫରୁ, ସମଗ୍ର ବଡ଼ଚଣା ଅଞ୍ଚଳରେ ଥିବା ସାମ୍ବାଦିକମାନଙ୍କ ତରଫରୁ ଆମେ ଦାବି କରୁଛୁ, ଯାହା ଯଥବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଭାରତୀୟ ପିଙ୍ଗଳ କୋଡ଼ରେ, ସେଠିକାର ଘଟଣାରେ ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କ ବିରୁଦ୍ଧରେ ଲାଗୁ କରାଯାଉ। ଏଭଳି ଭାବେ ବରିଷ୍ଠ ସାମ୍ବାଦିକ ପ୍ରତିକ୍ରିୟା ଦେଉଥିଲେ, ଆମ ସହିତ ଆଉ ଜଣେ ବରିଷ୍ଠ ସାମ୍ବାଦିକ ରହିଛନ୍ତି, ଭକ୍ତ ସହ ରହିଛନ୍ତି, କେମିତି କ'ଣ କହିବେ ସମ୍ପୃକ୍ତି ରହିଛି ଯେଉଁ ମହିଳା କନେଷ୍ଟବଳ, ତାଙ୍କ ବିରୁଦ୍ଧରେ କ'ଣ ଦାବି ରଖିବେ ଆପଣ? କେନ୍ଦ୍ରାପଡ଼ାରେ ଯେଉଁ ଅପ୍ରୀତିକର ପରିସ୍ଥିତି କଲେ ସେ ମହିଳା କନେଷ୍ଟବଳ, ମୁଁ ଆକୁ ଘୋର ନିନ୍ଦା କରୁଛି। ଇଏ ଗୋଟେ ଆମ ସାମ୍ବାଦିକମାନଙ୍କ ପାଇଁ ଗୋଟେ ଲଜ୍ଜାଜନକ ଘଟଣା କହିଲେ ଚଳେ। ବହୁ ଅଧିକାରୀ ଅଛନ୍ତି, ପୋଲିସ ଅଧିକାରୀ କେବେ ବି ସାହସ କରିନାହାନ୍ତି ସାମ୍ବାଦିକ ଗୋଟେ ଦୀପଦ ଭଲ କିନି କଥା ଆଙ୍ଗୁଳି ଦେଖି କଥା କହିବା ପାଇଁ, କିନ୍ତୁ ସେ ମହିଳା ଜଣେ କନେଷ୍ଟବଳ ହୋଇକରି ସେ ଚାପୁଡ଼ା ମାରୁଛି ମାନେ ଶହ ଶହ ଲୋକଙ୍କ ଆଗରେ, ପୁଣି ବହୁ ପୋଲିସ ଅଧିକାରୀଙ୍କ ସମ୍ମୁଖରେ, ସେ ସାହସ ପାଇଲା କେଉଁଠୁ? ଏଥିରେ ନିଶ୍ଚିନ୍ତ କେନ୍ଦ୍ରାପଡ଼ା ଏସ୍ପିଙ୍କର ଅବଦାନ ମାନେ ହାତ ରହିଛି, ଏଥିରେ କିଛି ଭୁଲ ନାହିଁ। ଏହା ସତ୍ୟ ମଧ୍ୟ, ଏତେ ଆନ୍ଦୋଳନ ସତ୍ୟ ମଧ୍ୟ, ଏପର୍ଯ୍ୟନ୍ତ ଘଟଣା ଘଟିଗଲା ପରେ ବି ତା ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେ ଜିଲ୍ଲାପାଳ ହୁଅନ୍ତୁ ବା ଏସ୍ପି ହୁଅନ୍ତୁ ବା ଆଉ କେଉଁ ଅଧିକାରୀ ହୁଅନ୍ତୁ, କୌଣସିଥିରେ ତା କୌଣସି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ମୁଁ ନିନ୍ଦା କରିବା ସହିତ ଏଭଳି ଏକ ମହିଳା କନେଷ୍ଟବଳଙ୍କୁ ନିଲମ୍ବନ ନୁହେଁ, ତାକୁ ବହିଷ୍କାର କରାଯାଉ, ତୁରନ୍ତ ଗିରଫ କରାଯାଉ, ତାହେଲେ ଆମ ସାମ୍ବାଦିକର ଗୋଟେ ସମ୍ମାନ ରହିବ ବୋଲି ଆମେ ଆଶା କରୁଛୁ। ଦେଖନ୍ତୁ, ଯେଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ, ମୁଁ ଶେଷ ପ୍ରଶ୍ନ ପାଇଁ ଯିବି। ଆପଣ କହିବେ କି ଯେତେବେଳେ କି ରାଜ୍ୟ ସରକାର ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ପ୍ରଣୟନ କରିବା ଆବଶ୍ୟକତା ରହିଛି, ଏହା ମଧ୍ୟ ବାରମ୍ବାର ଦାବି ହେଉଛି, କେମିତି ଦେଖୁଛନ୍ତି କେନ୍ଦ୍ରାପଡ଼ା ଘଟଣା? ଓ ବାରମ୍ବାର ମଧ୍ୟ ଦିନ ତମାମ ସାମ୍ବାଦିକଙ୍କ ପ୍ରତି ଅତ୍ୟାଚାର ଓ ଦୁର୍ବ୍ୟବହାର ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, କେମିତି ଦେଖୁଛନ୍ତି ଆପଣ? ଦେଖନ୍ତୁ, କେନ୍ଦ୍ରାପଡ଼ା ଘଟଣା ନାହିଁ, ଆମେ ବଡ଼ଚଣା ପ୍ରେସ୍ ଫୋରମ୍ ତରଫରୁ ଦୃଢ଼ ନିନ୍ଦା କରୁଛୁ। ବଡ଼ ଆଶ୍ଚର୍ଯ୍ୟର କଥା, ଏ ଘଟଣା ଘଟିଲା ସର୍ବସମ୍ମୁଖରେ ସମସ୍ତ ପୋଲିସ ଅଧିକାରୀମାନଙ୍କ ଉପସ୍ଥିତିରେ ଜଣେ କନେଷ୍ଟବଳ ମାଡ଼ ମାରିଲେ, ଆଧିରେ ସାମ୍ବାଦିକ ଜଙ୍କ ଏତଲା ଦେଲା ପରେ ବି କନେଷ୍ଟବଳ ଜଙ୍କ ଏତଲା ଦେଲେ, ଦୁଇଟା କେସ୍ ବି ରୁଜୁ ହୋଇଛି। କିଭଳି ଭାବରେ ସେ ପୋଲିସ ଅଧିକାରୀ କେସ୍ ଦୁଇଟା ରୁଜୁ କଲେ ତାହା ବି ଆଶ୍ଚର୍ଯ୍ୟର କଥା। ଏଭଳି ମାନେ ଯେଉଁଟାକି ନହେବା କଥା, ଯଦି ସାଧାରଣରେ ଗୋଟେ ଲୋକକୁ କେହି ଆକ୍ରମଣ କରେ ତାହେଲେ ପୋଲିସ ତା ନିଜ ତରଫରୁ କେସ୍ କରିକି ମାମଲା ରୁଜୁ କରେ, କିନ୍ତୁ ଏଠି ଜଣେ ସାମ୍ବାଦିକକୁ ମାଡ଼ ହେଲା ସର୍ବସମ୍ମୁଖରେ, ତା ବିରୁଦ୍ଧରେ ବି ପୁଣି କେସ୍ ରୁଜୁ କରାଯାଇଛି। ଏହା ଏକ ଚକ୍ରାନ୍ତ, ସାମ୍ବାଦିକଙ୍କୁ ପ୍ରତି ଏହା ବିପଦ, ସାମ୍ବାଦିକ ସୁରକ୍ଷା ଆବଶ୍ୟକ। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ। ଏଇଭଳି ଭାବେ ପ୍ରଦୀପ ପୁଷ୍ଟି ଯେଉଁଭଳି ବରିଷ୍ଠ ସାମ୍ବାଦିକ ପ୍ରତିକ୍ରିୟା ଦେଉଥିଲେ, ମୁଁ ଶେଷ ପ୍ରଶ୍ନ ରଖିବି। ପ୍ରମୋଦ ଜେନା ରହିଛନ୍ତି ଆମ ସହିତ, କ'ଣ କହିବେ ଆଜ୍ଞା? ଆପଣଙ୍କର ଦାବି ମୁଖ୍ୟତଃ ଆଜି କେଉଁ ଉଦ୍ଦେଶ୍ୟରେ ଦିଆଯିବ ଓ କାହାକୁ ଦିଆଯିବ? ମୁଖ୍ୟତଃ କେନ୍ଦ୍ରାପଡ଼ାରେ ଯେଉଁ ସାମ୍ବାଦିକ ଉପରେ ଆକ୍ରମଣ କରିଛନ୍ତି ପୋଲିସ କର୍ମଚାରୀ, ପୋଲିସ କର୍ମଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ, ଏବଂ ସାମ୍ବାଦିକମାନେ ଆଜି ଯେଉଁ ବିଭିନ୍ନ ଅଞ୍ଚଳରେ କାମ କରୁଛନ୍ତି ସେମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଠୋସ୍ ପଦକ୍ଷେପ ଗ୍ରହଣ କରନ୍ତୁ, ଏହା ଆମର ମୁଖ୍ୟ ଦାବି। ଦାବି କାହାକୁ ଜଣାଇବେ? ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଯେହେତୁ ସେ ଗୃହମନ୍ତ୍ରୀ ରାଜ୍ୟର, ତାଙ୍କ ଉଦ୍ଦେଶ୍ୟରେ ମାନ୍ୟବର ତହସିଲଦାରଙ୍କ ଜରିଆରେ ଆମ ପ୍ରେସ୍ ଫୋରମ୍ ତରଫରୁ ଏ ଦାବି ପ୍ରଦାନ କରିବୁ। ଏହାକୁ ନିଶ୍ଚିନ୍ତ ଭାବରେ ଗ୍ରହଣ କରିବା ସହ ଏ ଘଟଣାକୁ ତଦନ୍ତ କରି ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆଉଥରେ ଦାବି କରୁଛୁ। ଏଭଳି ଭାବେ କହୁଥିଲେ କି ସ୍ଥାନୀୟ ଦର୍ପଣ ତହସିଲଦାରଙ୍କୁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଣାଯିବ, ଏବଂ ମଧ୍ୟ ରାଜ୍ୟର ବିଭିନ୍ନ କୋଣାନୁକୋଣରୁ ସାମ୍ବାଦିକ ତାତିବା ଘଟଣା ବି ମଧ୍ୟ ସାମ୍ନାକୁ ଆସୁଛି। ଯେଉଁଭଳି ଭାବେ କେନ୍ଦ୍ରାପଡ଼ାରେ
सांबादिक दुर्व्यवहार कर जे महिला कनेस्टेबल जो भाव दिन दीपर माड़ मार घटना को तीव्र निंदा कर सहित चंडीगढ़ प्रेस फोरम आज आंदोलन जारी रही चंडीगढ़ छक यह उद्देश्य मुख्यमंत्री को दाबीपत्र प्रदान कर आगामी दिन में यहाँ प्रति सरकार कितनी दृष्टि दौरान ताहा देखिया पे बाकी। जाजपुर बड़चणु पवित्र सामल रिपोर्ट अर्गस न्यूज़।